କଥାଟା ଶୁଣିଲେ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ମେଦବହୁଳତା ଆଜି ସାରା ଦୁନିଆରେ ଗୋଟେ ମହାମାରୀ ଭଳି ବ୍ୟାପିଯାଇଛି। ଆଉ ଏହା ଯୋଗୁଁ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ନିଜ ଜୀବନ ହରାଉଛନ୍ତି। ତେବେ ଆସନ୍ତୁ ଆଜି ଆମେ ଏହି ନୀରବ ମହାମାରୀର ଗଭୀରତାକୁ ବୁଝିବା ଆଉ ଜାଣିବା ଯେ ଏହା ଆମ ସ୍ୱାସ୍ଥ୍ୟ ଉପରେ କେମିତି ପ୍ରଭାବ ପକାଉଛି। ଭାବନ୍ତୁ ତ, ଆମ ସାମ୍ନାରେ ଦୁଇଟା ରାସ୍ତା ଅଛି। ଗୋଟେ ପଟେ ସୁସ୍ଥ, ସତେଜ ଆଉ ଖୁସିରେ ଭରା ଜୀବନ, ଆଉ ଅନ୍ୟପଟେ ରୋଗ ଆଉ ନିରାଶାରେ ବୁଡ଼ି ରହିଥିବା ଏକ ଅନ୍ଧାରିଆ ରାସ୍ତା। ଜାଣନ୍ତି, ମେଦବହୁଳତା ହିଁ ଏହି ଦୁଇଟି ରାସ୍ତା ଭିତରେ ଥିବା ପାର୍ଥକ୍ୟ ହୋଇପାରେ। କିନ୍ତୁ ସବୁଠୁ ବଡ଼ ଆଉ ଭଲ କଥା ହେଉଛି, ଏହାକୁ ରୋକାଯାଇପାରିବ। ଆଚ୍ଛା, ତେବେ ମେଦବହୁଳତା ମାନେ ପ୍ରକୃତରେ କ'ଣ? ଆମେ ଅଧିକାଂଶ ଭାବୁ ଯେ ଏହା କେବଳ ଓଜନ ବଢ଼ିଯିବା, କିନ୍ତୁ ନା, ଏହା ତାଠୁ ବହୁତ ବେଶୀ କିଛି। ମେଡିକାଲ ସାଇନ୍ସ ଏହାକୁ ଗୋଟେ ଗମ୍ଭୀର ଆଉ ଜଟିଳ ରୋଗ ବୋଲି କୁହେ। ଯଦି ସରଳ ଭାଷାରେ ବୁଝିବା, ମେଦବହୁଳତା ହେଉଛି ଏମିତି ଏକ ଅବସ୍ଥା ଯେଉଁଠି ଶରୀରରେ ଏତେ ମାତ୍ରାରେ ଚର୍ବି ଜମା ହୋଇଯାଏ ଯେ ତାହା ସ୍ୱାସ୍ଥ୍ୟ ପାଇଁ ବିପଦ ସୃଷ୍ଟି କରେ। ଏଠି ଜଟିଳ ଶବ୍ଦଟା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହାର କାରଣ ଆଉ ଏହାର ପ୍ରଭାବ ବହୁତ ବ୍ୟାପକ। ତାହେଲେ ଏହାର ପ୍ରଭାବ କେତେ ଦୂର ଯାଏ ହୋଇପାରେ? ଏହା କେବଳ ଗୋଟିଏ ଅଙ୍ଗକୁ ଖରାପ କରେନି, ବରଂ ଆମ ହୃଦୟରୁ ଆରମ୍ଭ କରି ମସ୍ତିଷ୍କ ପର୍ଯ୍ୟନ୍ତ ଆମ ଶରୀରର ପ୍ରତ୍ୟେକ ଅଂଶକୁ ପ୍ରଭାବିତ କରିପାରେ। ଦେଖନ୍ତୁ, ଯେତେବେଳେ ଶରୀରର ଓଜନ ବଢ଼େ, ଆମ ହୃଦୟକୁ ସାରା ଶରୀରକୁ ରକ୍ତ ପହଞ୍ଚେଇବା ପାଇଁ ବହୁତ ଅଧିକ ପରିଶ୍ରମ କରିବାକୁ ପଡ଼େ। ଆଉ ଏହି ଅତିରିକ୍ତ ଚାପ ହିଁ high blood pressure, high cholesterol ଆଉ ଏପରିକି ହାର୍ଟ ଆଟାକ୍ ଭଳି ମାରାତ୍ମକ ରୋଗର ଆଶଙ୍କାକୁ ବଢ଼େଇ ଦିଏ। କଥା କେବଳ ହୃଦୟରେ ସରୁନି। ଆପଣ ଜାଣନ୍ତି, ଯେଉଁମାନଙ୍କର ଓଜନ ଅଧିକ, ସେମାନଙ୍କୁ ଟାଇପ୍ 2 ଡାଇବେଟିସ୍ ହେବାର ସମ୍ଭାବନା ପ୍ରାୟ 4 ଗୁଣ ଅଧିକ ଥାଏ। ଏହାଛଡ଼ା ମେଦବହୁଳତା ଶରୀର ଭିତରେ କ୍ୟାନ୍ସର ସୃଷ୍ଟି କରୁଥିବା କୋଶିକାଗୁଡ଼ିକୁ ବି ସକ୍ରିୟ କରିଦେଇପାରେ। ହେଲେ କଥା ଏତିକିରେ ବି ସରିନାହିଁ। ଅତ୍ୟଧିକ ଓଜନ ଆମ ଆଣ୍ଠୁଗଣ୍ଠି ଉପରେ ଏତେ ଚାପ ପକାଏ ଯେ ଅଷ୍ଟିଓ ଅର୍ଥରାଇଟିସ୍ ଭଳି ସମସ୍ୟା ଦେଖାଦିଏ। ଏହା ସହିତ ରାତିରେ ଶୋଇବା ବେଳେ ନିଶ୍ୱାସ ବନ୍ଦ ହୋଇଯିବା, ଯାହାକୁ ଆମେ ସ୍ଲିପ୍ ଆପ୍ନିଆ କହୁ, ଆଉ ଫ୍ୟାଟି ଲିଭର ଭଳି ରୋଗର ଆଶଙ୍କା ମଧ୍ୟ ବହୁତ ବଢ଼ିଯାଏ। କେବେ ଭାବିଛନ୍ତି କି, ମେଦବହୁଳତା ଆମ ମନ ଉପରେ କେମିତି ପ୍ରଭାବ ପକାଏ? ଏହାର କିଛି ଅଦୃଶ୍ୟ ପରିଣାମ ବି ଅଛି, ଯାହା ଆମ ଶରୀର ଭଳି ଆମ ମନକୁ ବି ଦୁର୍ବଳ କରିଦିଏ। କଳ୍ପନା କରନ୍ତୁ ଟିକେ, ପ୍ରତିଦିନ ଲୋକମାନେ କେବଳ ଓଜନ ପାଇଁ ଜଣକୁ ଭିନ୍ନ ନଜରରେ ଦେଖୁଛନ୍ତି। ଏହି ସାମାଜିକ କଳଙ୍କ ସେହି ବ୍ୟକ୍ତିର ଆତ୍ମବିଶ୍ୱାସକୁ ପୂରା ଭାଙ୍ଗିଦିଏ ଆଉ ତାକୁ ଧୀରେ ଧୀରେ ଡିପ୍ରେସନ ଆଉ ଏକାକୀପଣ ଭିତରକୁ ଠେଲିଦିଏ। ଏହି ମାନସିକ ଚାପ ଆଉ ଶରୀରରେ ହର୍ମୋନର ଅସନ୍ତୁଳନ ପ୍ରଜନନ କ୍ଷମତା ଉପରେ ବି ବହୁତ ଗଭୀର ପ୍ରଭାବ ପକାଏ। ଏହା ବନ୍ଧ୍ୟାତ୍ୱର କାରଣ ହୋଇପାରେ ଆଉ ଗର୍ଭାବସ୍ଥା ସମୟରେ ବିଭିନ୍ନ ପ୍ରକାରର ଜଟିଳତା ସୃଷ୍ଟି କରିପାରେ। ଏତେ ସବୁ ଖରାପ ପ୍ରଭାବ ବିଷୟରେ ଜାଣିବା ପରେ ମନରେ ନିରାଶା ଆସିବା ସ୍ୱାଭାବିକ। କିନ୍ତୁ ଭଲ ଖବରଟା ହେଉଛି, ହଁ, ମେଦବହୁଳତାକୁ ନିଶ୍ଚିତ ଭାବରେ ରୋକାଯାଇପାରିବ। ତେବେ ଆସନ୍ତୁ ଜାଣିବା କେମିତି। ତେବେ ନିଜ ସ୍ୱାସ୍ଥ୍ୟକୁ ନିଜ ହାତକୁ ଆଣିବା ପାଇଁ କ'ଣ କରିବାକୁ ହେବ? ଏହାର ଉତ୍ତର କୌଣସି ବଡ଼ ବଡ଼ କଠିନ ନିୟମରେ ନାହିଁ, ବରଂ ଆମ ଜୀବନଶୈଳୀରେ ଛୋଟ ଛୋଟ ସକାରାତ୍ମକ ପରିବର୍ତ୍ତନରେ ହିଁ ଲୁଚି ରହିଛି। ଏହାକୁ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଭଳି ଭାବନ୍ତୁ। ଆମେ ଯେତିକି କ୍ୟାଲୋରି ଖାଉଛେ, ତାହା ହେଲା ଜମା, ଆଉ ଯେତିକି କାମ କରି ଖର୍ଚ୍ଚ କରୁଛେ, ତାହା ହେଲା ଉଠାଣ। ଯଦି ଜମା ବେଶୀ ହେବ ଆଉ ଖର୍ଚ୍ଚ କମ୍, ତେବେ ଓଜନ ବଢ଼ିବ। ଆଉ ଯଦି ଖର୍ଚ୍ଚ ଅଧିକ ଆଉ ଜମା କମ୍ ହୁଏ, ତେବେ ଓଜନ ନିୟନ୍ତ୍ରଣରେ ରହିବ। ବାସ୍, ଏହି ସନ୍ତୁଳନ ହିଁ ମୂଳ କଥା। ହେଲେ ଏହି ସନ୍ତୁଳନ ପାଇଁ ଦିନେ କି 2 ଦିନର କଠିନ ପରିଶ୍ରମ କିଛି କାମ ଦିଏ ନାହିଁ। ଏହା କୌଣସି କ୍ରାଶ୍ ଡାଏଟ୍ ବିଷୟରେ ନୁହେଁ। ଏହା ହେଉଛି ଏକ ଜୀବନଶୈଳୀର ପରିବର୍ତ୍ତନ ବିଷୟରେ, ଯାହାକୁ ଆମେ ଦୀର୍ଘ ସମୟ ଧରି ବଜାୟ ରଖିପାରିବା। ତେବେ ଏହି ସ୍ଥାୟୀ ପରିବର୍ତ୍ତନର ତିନୋଟି ମୁଖ୍ୟ ସୂତ୍ର କ'ଣ? ପ୍ରଥମଟି ହେଲା ସୁସ୍ଥ ଖାଦ୍ୟ, ଦ୍ୱିତୀୟଟି ନିୟମିତ ବ୍ୟାୟାମ, ଆଉ ତୃତୀୟଟି ହେଲା ଆମର ଦୈନନ୍ଦିନ ଅଭ୍ୟାସରେ କିଛି ଛୋଟ ଛୋଟ କିନ୍ତୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ। ଦେଖନ୍ତୁ, ସୁସ୍ଥ ଖାଦ୍ୟର ଅର୍ଥ କେବେ ବି ସ୍ୱାଦହୀନ ଖାଦ୍ୟ ନୁହେଁ। ନିଜ ଖାଇବା ଥାଳିରେ ଅଧିକ ଫଳ, ସବୁଜ ପନିପରିବା ସାମିଲ କରନ୍ତୁ। ବାହାରର ତେଲ, ମସଲା ଆଉ ପ୍ୟାକେଟ୍ ଖାଦ୍ୟ ଟିକେ କମ୍ କରନ୍ତୁ। ପ୍ରିୟ ଖାଦ୍ୟ ଛାଡ଼ିବା ଦରକାର ନାହିଁ, କେବଳ ତାକୁ ଟିକେ କମ୍ ପରିମାଣରେ ଖାଆନ୍ତୁ। ବ୍ୟାୟାମ କେବଳ ଓଜନ କମାଏନି, ବରଂ ଏହା ଆମ ମନକୁ ବି ଖୁସି ରଖେ ଆଉ ଶରୀରକୁ ସତେଜ ରଖେ। ଚେଷ୍ଟା କରନ୍ତୁ ପ୍ରତି ସପ୍ତାହରେ ଅତି କମ୍ରେ 150 ମିନିଟ୍ ଜୋରରେ ଚାଲିବା କିମ୍ବା 75 ମିନିଟ୍ ଦୌଡ଼ିବା ଭଳି ବ୍ୟାୟାମ କରିବା ପାଇଁ। ଖାଇବା ଆଉ ବ୍ୟାୟାମ ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ପର୍ଯ୍ୟାପ୍ତ ନିଦ। କାରଣ ଭଲ ନିଦ ହିଁ ଆମ ଶରୀରରେ ଭୋକ ଆଉ ମେଟାବୋଲିଜମକୁ ନିୟନ୍ତ୍ରଣ କରୁଥିବା ହର୍ମୋନଗୁଡ଼ିକୁ ସନ୍ତୁଳିତ ରଖେ। ସେହିପରି ମାନସିକ ଚାପ କମ୍ କରିବା ଆଉ ମୋବାଇଲ ବା ଟିଭି ସାମ୍ନାରେ ବସିବା ସମୟ କମ୍ କରିବା ବି ବହୁତ ଜରୁରୀ। ମନେ ରଖନ୍ତୁ, ଏହି ଯାତ୍ରାରେ ଆପଣ ଏକା ନୁହନ୍ତି। ପରିବାର ଆଉ ସାଙ୍ଗସାଥୀଙ୍କ ସମର୍ଥନ ଏକ ବହୁତ ବଡ଼ ଶକ୍ତି। ଏକାଠି ମିଶି କୌଣସି ଲକ୍ଷ୍ୟ ହାସଲ କରିବା ବହୁତ ସହଜ ହୋଇଯାଏ। ଆଉ ଯଦି ଦରକାର ପଡ଼େ, ତେବେ ଡାକ୍ତର କିମ୍ବା କୌଣସି ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ ନେବାକୁ କେବେ ବି ପଛଘୁଞ୍ଚା ଦିଅନ୍ତୁ ନାହିଁ। ତେଣୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଛୋଟ ଅଭ୍ୟାସ, ବଡ଼ ପରିଣାମ। ସ୍ୱାସ୍ଥ୍ୟ କୌଣସି ଗନ୍ତବ୍ୟସ୍ଥଳ ନୁହେଁ, ଏହା ଏକ ଯାତ୍ରା। ଆଉ ଏହି ଯାତ୍ରାରେ ଛୋଟ ଛୋଟ ସ୍ଥାୟୀ ପରିବର୍ତ୍ତନ ହିଁ ସଫଳତା ଆଣିଦିଏ। ଏବେ ଟିକେ ଚିନ୍ତା କରନ୍ତୁ ତ, ଆଜି ଆପଣ ନିଜ ସ୍ୱାସ୍ଥ୍ୟ ପାଇଁ କେଉଁ ଗୋଟିଏ ଛୋଟ ପଦକ୍ଷେପ ନେଇପାରିବେ? ହୁଏତ ଗୋଟେ ଗ୍ଲାସ୍ ଅଧିକ ପାଣି ପିଇବା କିମ୍ବା 10 ମିନିଟ୍ ଚାଲିବା। ଏହି ପ୍ରଶ୍ନର ଉତ୍ତରରୁ ହିଁ ଏକ ସୁସ୍ଥ ଭବିଷ୍ୟତର ଆରମ୍ଭ ହୋଇପାରେ।